ଶିମିଳିପାଳ ଅଭୟାରଣ୍ୟ ଅନ୍ତର୍ଗତ 4 ନମ୍ବର କମ୍ପାର୍ଟମେଣ୍ଟର ମହିଷିଗୁଠ ନିକଟରେ ଠାକୁରମୁଣ୍ଡା ଓ କରଞ୍ଜିଆ ବନ୍ୟପ୍ରାଣୀ ବିଭାଗ କର୍ମଚାରୀମାନେ ଶିକାର କରିବାକୁ ଅଭୟାରଣ୍ୟ ଭିତରକୁ ଯାଇଥିବା 3 ଜଣ ଶିକାରୀଙ୍କୁ ଗିରଫ କରିଛନ୍ତି। ଗିରଫ ହୋଇଥିବା ଶିକାରୀମାନେ ହେଲେ ଠାକୁରମୁଣ୍ଡା ରେଞ୍ଜ କେଶଡିଆ ପଞ୍ଚାୟତ ଅନ୍ତର୍ଗତ ମଣ୍ଡଳଝରି ଗାଁର ସୁଦର୍ଶନ ପୂର୍ତ୍ତି ଓ ଦୁର୍ଯ୍ୟୋଧନ ପୂର୍ତ୍ତି ଏବଂ ଅନ୍ୟ ଜଣେ ଚିରୁପଦା ଗ୍ରାମର କୁଶଶୁଣ୍ଡି ବୋଲି ବନ୍ୟପ୍ରାଣୀ ବିଭାଗ ଠାରୁ ସୂଚନା ମିଳିଛି। କ'ଣ କ'ଣ ସିଜ୍ ହେଇଛି? ସିଜ୍ ହେଇଛି ଆମେ ଧନୁ ତୀର, ତା'ପରେ ପାର୍କିଂ ବିୟର ଗନ୍। ସେମାନେ ଶିକାର କରି ସଫଳ ହେଇଥିଲେ, ମାରିଥିଲେ ନା? ନା ନା, ଜଷ୍ଟ ସେମାନେ ଜଷ୍ଟ ଏଣ୍ଟ୍ରି କରିଥିଲେ। ଏଣ୍ଟ୍ରି କଲାବେଳକୁ ତାଙ୍କୁ ଗୋଟେ ଟିମ୍ ଥିଲା, ବାକି ମେମ୍ବର ଗୁଡ଼ା ଆବସେଣ୍ଟେଡ୍ ଅଛନ୍ତି, ତ ଇନଭେଷ୍ଟିଗେସନ୍ ଚାଲିଛି। ପରବର୍ତ୍ତୀ ଟାଇମ୍ରେ ଯଦି କିଛି ହେଲା ଜଣା। କେତେ ଜଣ ଯାଇଥିଲେ ସାର୍? ଷ୍ଟାଫ୍ କହୁଛନ୍ତି 7 ଜଣ। ତେବେ ଶିକାରୀମାନେ ଶିକାର କରିବା ପାଇଁ ଜଙ୍ଗଲ ଭିତରେ ପଶିଥିବା ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇଥିଲେ। ପରେ ବନ୍ୟପ୍ରାଣୀ ବିଭାଗର ଅଧିକାରୀଙ୍କ ସମେତ କର୍ମଚାରୀମାନେ ଜଙ୍ଗଲ ଭିତରେ ତଲାସୀ କରି ଏହି 3 ଜଣ ଶିକାରୀଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଆଉ ସେମାନଙ୍କ ନିକଟରୁ ଶିକାର ପାଇଁ ବ୍ୟବହୃତ ଧନୁ ତୀରକୁ ଜବତ କରିବା ସହିତ ଜଣେ ଶିକାରୀଙ୍କ ଘରୁ 2ଟି ମୃତ ହରିଣର ଶିଙ୍ଗକୁ ଜବତ କରିଥିଲେ। ତେଣୁ ଏନେଇ ଠାକୁରମୁଣ୍ଡା ବନ୍ୟପ୍ରାଣୀ ବିଭାଗ ମାମଲା ରୁଜୁ କରି ଶିକାରୀମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି। କୋଉ ଜଙ୍ଗଲ? ଖାବି। ହେ ଖାବି କୋଉ ଜଙ୍ଗଲକୁ ଯାଇଥିଲ? ଏଇଟା ଆମର ଶିମିଳିପାଳକୁ। କେତେ ଜଣ ଯାଇଥିଲ? ଆମର ତାପରେ ଯାଉଛି ରାସ୍ତାର ମାଟିର ଯିବାବେଳେ ଧରା ପଡ଼ିଲୁ ନା ଖାଲି? ହଁ, ଯିବାବେଳେ ଯିବାବେଳେ ମାଛ ଖାଇଲୁ, ତାପରେ ଖାଇଲୁ ମନ୍ଦିର ଖାଇବା ବୋଲି ଭାବୁଛି, ସେଠି ମେଟ ହେଲା ଆଉ ତାପରେ ପଳେଇ ଆସିଲି। କ'ଣ ଶିକାର ପାଇଁ ଯାଇଥିଲ? ବାରା। ଭେଟ ପାଇଥିଲ ବାରା? ନାଇଁ, ଶିକାର କରି ନାହିଁ। ସବୁ ସବୁବେଳେ ଶିକାର ପାଇଁ ଯାଉ ନା ଏବେ ଯାଇଥିଲ? ପୂର୍ବରୁ ଯାଉଥିଲ? ପୂର୍ବରୁ ଯାଉଥିଲ? ୟା ଆଗରୁ ବି ଯାଉଥିଲ? ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚ୍ଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ।